जय हिंद। प्लस थ्री सेकेंड सेमिस्टर कंपलसरी सब्जेक्ट कम्युनिकेटिव ओडिया। तो आज भिडियोटी समस्त कम्युनिकेटिव ओडियार छात्र छात्री मानक पूरा पूरी स्पेशल क्लास, कारण आज क्लास रे आमे यूनिट टू रे जो अच्छी भाषण कला माने जो साक्षात्कार विषय अच्छी साक्षात्कार और भाषण कला, तो से विषय आम कम्प्लीट 40 दुई मार्किया प्रश्न को आलोचना करवा, जहाँफल यही विषय जदि जेकोसी भी प्रश्न आसचु गोटे बुली प्रश्न तुम हाथ रू खसी जीवन तार ग्यारंटी मुझे देउची। जदि तुम आज भिडियो प्रथम रु शेष पर्यटन देखी दौच और भल भाव बुझीपार, तो जो भी छात्र छात्री मैंने आज टॉपिक आग्रही थे तो से आज भिडियो आज प्रथम रु शेष पर्यटन देखिए और देख सारापर जी तुम मैं जी यही भिडियो जो हेल्पफुल होगा बोले तुमको लगुच तो निश्चित रूप थे सेयार करदे। ठीक अच्छे, तो आम प्रथम प्रश्न को देखा कौन दे प्रथम प्रश्न जे साक्षात्कार केते प्रकार हो पारे, तो कौन हम ना साक्षात्कार विशेषत्व विभिन्न प्रकार हो पारे, विशेषज्ञ साक्षात्कार, सौजन्यमूलक साक्षात्कार, जरूरी साक्षात्कार, विशेष साक्षात्कार, सारस्वत साक्षात्कार, वृत्तिभित्तिक साक्षात्कार, तो सेमती किसी निर्दिष्ट कहीहबनी। तो अनेक प्रकार आम साक्षात्कार अच्छी, तो से मधुर यह सब उदाहरण दे दीजिए आम जो सब उदाहरण को आलोचना कलु से सब उदाहरण को लेकिन आम लंकुशन गोटे डिस्कसन करूँ जो मैंने देखी थे से बुझीपारे। दुई नंबर प्रश्न बर्तमान देखा कौन कही वृत्तिभित्तिक साक्षात्कार विशेषत्व कौन कौन हम ना वृत्तिभित्तिक साक्षात्कार साधारणत जीवन जापन क्षेत्र में कौन सी वृत्ति व चाकरी अनुप्रवेश अनुष्ठित होता है। ठीक अच्छे, जेहेतु एटा वृत्तिभित्तिक मान गोटे चाकरी निजर जीविकापी तेणु यही प्रकार साक्षात्कार जेहेतु जीवन गति निर्भर कर निर्भर करता है तेणु सचेतन भाव साक्षात्कार देवाक पड़ता है। ए प्रतिजोगी ज्ञान व्यक्तित्व उपस्थिति बुद्धि कार्यभित्तिक दृष्टिकोण पेशा प्रति आग्रह इत्यादि परिचय मिलता है। मन कर गोटे थर जो पिला आमर ये आईएएस परीक्षा उत्तीर्ण हेले कौन कर इंटरव्यू निजी जो सी केमी कौन पाठ पढ़ुते केमी कौन चेष्टा करके सफल होती जड़े लोक आम एमती भी देखी जाऊ जो मैंने पखाड़ खाई यूट्यूबर लक्षे टाँह इनकम कर अधिक टाँह इनकम कर इंटरव्यू निजी कारण तर भी सीटा कौन हम ना वृत्तिभित्तिक साक्षात्कार हो तेणु आपको भल भाव लिखापी चेषा कर। बर्तमान तीन नंबर प्रश्न देखा जे जुक्तिभित्तिक साक्षात्कार सतर्कतापूर्ण पदक्षेप कौन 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 हम ना सॉरी निजुक्ति भित्तिक साक्षात्कार सतर्कतापूर्ण पदक्षेप होची कौन समय ज्ञान शारीरिक भाषा और मुखर भावभंगी सत्यवादिता और निष्कपटता संक्षिप्त संतुलन रक्षा और सकारात्मक चिंताधारा। आम जदि निजुक्ति भित्तिक साक्षात्कार माने आम जो इंटरव्यू देवाई जाऊ तो इंटरव्यू समय आमर टाइम सेन्स रहा दरकार आमर नॉलेज रहा दरकार आमर जो कहार स्टाइल कथा कहार स्टाइल बहुत भल लगे दरकार तो से सब हेल्लेपर तो आज भिडियो लंग हो पाए तो पूरापूरी देखापी चेषा कर। निजुक्ति भित्तिक मूल्यायन मानदंड गुड़िक कौन कौन से कौन सब देखिक तुम मानक मार्क दिखती जो इंटरव्यू राउंड ना स्वभाव बा प्रकृति तुम मर प्रकृति कौन बिहेवियर कौन तुम कमी कौन व्यवहार रही ज्ञान भाव नेतृत्व नेबार दक्षता जेहेतु तुमको से पोस्ट देवे तो से पोस्ट को तलैवापी तुमको सेतक एबिलिटी पावर अच्छी ना ना तो यही सब दृष्टि दृष्टि प्रतिजोगी साक्षात्कार मूल्यायन यहाँ हो पार आराम से मन नहीं जाते भी आम बहुत इजी अच्छी। ठीक अच्छे, एत भी डिफिकल्ट ना। पांच नंबर प्रश्न देखा भाषण क्या कहुए ना भास युक्त अनुसमान भाषण अर्थात सर्वसाधारण सम्मुखें कौन से प्रसंग को लेकिन समूह चेतना को उद्बोधित कलापर कि कहले भाषण पदजत्य पदवाच्य होता है। आम जदि कौन कथा को कौन गोटे टॉपिक को कौन से गोटे प्रसंग को लेकिन किसी जन समूह मानने किसी जन लोक थे आगे आम से उपस्थापन करवा तो ताको कौन बोली कहुए आम कही था भाषण बोली कही था। ठीक अच्छे, भाषण कला भाषण कला हूँ कौन ना भाषण कथन कलार श्रेष्ठ रूप। ठीक अच्छे, आम जो कथन कला अच्छी तो से कथन कलार भाषण हूँ कौन ना श्रेष्ठ रूप मार्जित शालीन और हृदयस्पर्शी भाव और भाषा आकर्षण बाक चातुरी मध्यम प्रकाशित हो सामूहिक जनता को प्रभावित व प्रफुल्लब्ध कले ताको भाषण कला कहुए कौन बोली कहुए भाषण कला कहुए
ବର୍ତ୍ତମାନ 7 ନମ୍ବର ଦେଖିବା କ'ଣ ଅଛି ନା ଅଭିଳା ନା ଅଭି ଅଭିଭାଷଣ କ'ଣ ଠିକ୍ ଅଛି। ତ ଅଭିଭାଷଣ କ'ଣ ଦେଖ ନା ସଭାରେ ସମ୍ଭାଷଣ ପୂର୍ବକ ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ତଥ୍ୟପୂର୍ଣ୍ଣ ବକ୍ତବ୍ୟ ଉପସ୍ଥାପନକୁ ଅଭିଭାଷଣ ବୋଲି କୁହାଯାଏ ଠିକ୍ ଅଛି। ତ ସଭାରେ ସମ୍ଭାଷଣ ପୂର୍ବକ ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର ତାଙ୍କର ତାଙ୍କୁ ନେଇକି ଆମେ ଯଦି ତାଙ୍କୁ ଦର୍ଶେଇକି ଆମେ ଯେଉଁଟାକୁ ପ୍ରସଙ୍ଗ କରିଥାଉ ତାହାକୁ କହିଥାଉ ଅଭିଭାଷଣ। ତ ଭାଷଣର ପରିସର କିପରି ବ୍ୟାପ୍ତ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସ୍ମୃତି ବା ଜୟନ୍ତୀ ସଭାରୁ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଭାଷଣ ପରିସର ବ୍ୟାପ୍ତ। 9 ନମ୍ବର ପ୍ରଶ୍ନ ଦେଖିବା ଯେ ଭାଷଣର ଅନ୍ୟାନ୍ୟ ପ୍ରତିଶବ୍ଦ ଗୁଡ଼ିକ କ'ଣ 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 ଆମେ ଭାଷଣକୁ ଆଉ କ'ଣ କହିଥାଉ ଆମେ ବକ୍ତୃତା କହିଥାଉ ଆମେ ପ୍ରବଚନ କହିଥାଉ ଆମେ କଥନୀ କହିଥାଉ ଆମେ ବ୍ୟାଖ୍ୟାନ କହିଥାଉ ଏହିସବୁ ପ୍ରୟୋଗ ଏହିସବୁ ଶବ୍ଦକୁ ଆମେ ପ୍ରୟୋଗ କରିଥାଉ ମନେ ରହିଲା। ତାପରେ 10 ନମ୍ବର ଦେଖିବା ଯେ ବାଗ୍ମୀଙ୍କର ସ୍ୱରୂପ କିପରି ତ ବିଶେଷ ଜ୍ଞାନର ଅଧିକାରୀ ବାକ୍ପଟୁ ତଥା ଆମର ଯେଉଁ କଳାତ୍ମକ ରୀତିରେ ବିଭିନ୍ନ ଉପସ୍ଥାପନ କରିବାର ଧୀରେନ୍ଦର ଓ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରି ରଖିବାର କୌଶଳ ବାଗ୍ମୀଙ୍କର ସ୍ୱରୂପ ଠିକ୍ ଅଛି। ତ ବାଗ୍ମୀଙ୍କର କ'ଣ ସ୍ୱରୂପ ନା କିଭଳି ଭାବେ ସେମାନେ ଶ୍ରୋତାକୁ ମନ୍ତ୍ରମୁଗ୍ଧ କରିକି ରଖିବେ ସେ ଏମିତି କଥା କହିବେ ଲୋକମାନଙ୍କର ଶୁଣିବା ପାଇଁ ଆହୁରି ଇଣ୍ଟରେଷ୍ଟେଡ଼ ଇଣ୍ଟରେଷ୍ଟ ହେଇଯିବ ଠିକ୍ ଅଛି। ତେଣୁ ତାପରେ ବର୍ତ୍ତମାନ ଆମେ 11 ନମ୍ବରକୁ ଦେଖିବା କିଏ ଭାଷଣକୁ ଜନଜାଗୃତିର ବିଦ୍ୟା ବୋଲି କହିଥିଲେ ସଠିକ୍ ଉତ୍ତର କ'ଣ ହେବ ନା ବିଶିଷ୍ଟ ପଣ୍ଡିତ ତଥା ଅର୍ଥନୈତିକ କୌଟିଲ୍ୟ ଠିକ୍ ଅଛି। ଆମର କୌଟିଲ୍ୟ ଭାଷଣକୁ ଜନଜାଗୃତି ବିଦ୍ୟା ବୋଲି କହିଥିଲେ। ପ୍ରାଚୀନ ଭାରତୀୟ ଧର୍ମଭାବ ପ୍ରସାରର ମାଧ୍ୟମ କ'ଣ ଥିଲା ନା ପ୍ରାଚୀନ ଭାରତୀୟ ଆଧ୍ୟାତ୍ମିକ ଭାବ ପ୍ରସାରର ମାଧ୍ୟମ ପ୍ରବ୍ରଜ୍ୟା ବା ପ୍ରବଚନ ଥିଲା। ତାପରେ 13 ନମ୍ବର ଦେଖିବା ଗୁପ୍ତ ଯୁଗରେ କଥନ କଳାକୁ କିପରି ଗୁରୁତ୍ୱ ଦିଆଯାଇଛି ନା ଗୁପ୍ତ ଯୁଗରେ ଦରକାରୀ ବିଚାରଧାରାରେ କଥନ କଳାକୁ ଗୁରୁତ୍ୱ ଦିଆଯାଇ ତର୍କ ସଭାକୁ ସ୍ୱୀକାର କରାଯାଇଛି। ସରଳ କାବ୍ୟକ ରସପୂର୍ଣ୍ଣ ତର୍କଣାକୁ ପ୍ରାଧାନ୍ୟ ଦିଆଯାଇଛି କେଉଁଥିରେ ନା ଗୁପ୍ତ ଯୁଗରେ ଏହିସବୁକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ କ'ଣ ଦେଇଛି 14 ନମ୍ବର ପ୍ରଶ୍ନ ଦେଖିବା ଯେ ଗୁଣାଢ଼ଙ୍କର କଥନ କଳା ଆଧାରିତ ଗ୍ରନ୍ଥଟି ହେଉଛି କ'ଣ କ'ଣ ହେଉଛି ନା ଗୁଣାଢ଼ଙ୍କର କଥନ କଳା ଆଧାରିତ ଗ୍ରନ୍ଥର ନାମ ହେଉଛି କ'ଣ ନା ଫବୃହତ କଥାସରିତ ସାଗର କ'ଣ ଅଛି ଫବୃହତ କଥାସରିତ ସାଗର। 15 ନମ୍ବର ପ୍ରଶ୍ନ ଦେଖିବା ଭାରତୀୟ ମୁକ୍ତି ସଂଗ୍ରାମର ପଟଭୂମିରେ ଭାଷଣର ଭୂମିକା କିପରି ଥିଲା କ'ଣ ହେବ ସଠିକ୍ ଉତ୍ତର ନା ଭାରତୀୟ ମୁକ୍ତି ସଂଗ୍ରାମର ପଟଭୂମିରେ ଐତିହ୍ୟ ସ୍ମରଣ ସ୍ୱଶକ୍ତି ଆକଳନ ସର୍ବୋପରି ଆକୁମାରୀ ହିମାଳୟ ସୀମାଚଳ ଜାତୀୟତାର ବହ୍ନି ପ୍ରଜ୍ୱଳିତ ହେବାରେ ଭାଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତ ଏହିସବୁକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେଉଁଗୁଡ଼ା ସବୁ ଟିକିଏ ଯଦି କଡ଼ା ଲାଗୁଛି ତାହେଲେ ତାକୁ ଲେଖିଦିଅ ଲେଖିଦେଇକି 2 ଥର ପଢ଼ିଦେଲେ ଆରାମସେ ମନେ ରହିଯିବ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନ ଦେଖିବା କେବେ କେଉଁଠି ପ୍ରଥମେ ଭାଷଣକୁ କ୍ରିଏଟିଭିଟି ଆର୍ଟର ମାନ୍ୟତା ଦିଆଯାଇଥିଲା କ'ଣ ହେବ ନା ପ୍ରାୟ 1600 ଶତାବ୍ଦୀ ବେଳକୁ ଆମର ୟୁରୋପରେ ଠିକ୍ ଅଛି ଆମର ୟୁରୋପରେ ରେନେସାଁ କାଳରେ କଳାର ଅନ୍ୟାନ୍ୟ ବିଭାଗ ପରି କଥନ କଳାକୁ ମଧ୍ୟ ଗୋଟେ କ୍ରିଏଟିଭିଟି ଆର୍ଟ ଦିଆଯାଇଥିଲା। 17 ନମ୍ବର ପ୍ରଶ୍ନ ଦେଖିବା ଯେ ଆମର ତାନ୍ତ୍ରିକ ଭାଷଣ କାହାକୁ କୁହାଯାଏ କୌଣସି ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ବକ୍ତା ସତ୍ୟ ଯୁକ୍ତି ଉପସ୍ଥାପନ କରି ତର୍କ ସହ ବକ୍ତବ୍ୟ ପ୍ରଦାନ କରେ ତାକୁ କହିଥାଉ ତାନ୍ତ୍ରିକ ମାନେ କୌଣସି ଗୋଟେ ପ୍ରସଙ୍ଗ ଥିବ ଯେଉଁ ପ୍ରସଙ୍ଗରେ କି ଆମେ ଯୁକ୍ତି ଉପସ୍ଥାପନ କରୁଥିବା ଏବଂ ପ୍ରମାଣ ସହ ମାନେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍କୁ ନେଇକି ଆମେ ତାକୁ ଯୁକ୍ତି ଉପସ୍ଥାପନ କରିକି ତାକୁ ଆମେ ବକ୍ତବ୍ୟ ଦେଉଛେ ତ ତାହାକୁ ହିଁ କୁହାଯିବ ତାନ୍ତ୍ରିକ ଭାଷଣ। 18 ନମ୍ବର ଯେ ପ୍ରବଚନ ସଂଜ୍ଞା କ'ଣ ପ୍ରବଚନ ମାନେ କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ଚେତନା ଧର୍ମାଚାର ଦର୍ଶନ ଇତ୍ୟାଦି ସମ୍ପର୍କରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ କଳା ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କଲେ ତାହା ପ୍ରବଚନ ବା ଆଧ୍ୟାତ୍ମିକ ଭାଷଣ ସଂଜ୍ଞା ବହନ କରେ। ଧାର୍ମିକ ପ୍ରବକ୍ତ ବିଶିଷ୍ଟ ସାଧୁସନ୍ଥ ମହାପୁରୁଷ ପ୍ରବଚନରେ ବକ୍ତାର ଆସନ ଗ୍ରହଣ କରିଥାନ୍ତି ଠିକ୍ ଅଛି। ତ ସେଠି ଯେଉଁ
ପ୍ରବଚନ କିଏ ଦିଅନ୍ତି? ଯିଏ ଧାର୍ମିକ ପ୍ରବକ୍ତା, ସାଧୁସନ୍ଥ, ମହାପୁରୁଷ ଏଇମାନେ ସବୁ ବକ୍ତାର ଆସନ ଗ୍ରହଣ କରିଥାନ୍ତି। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା ଯେ ବିଷୟାନୁସାରୀ ଭାଷଣ କ'ଣ? ବିଷୟ ଅନୁସାରେ ଭାଷଣ କ'ଣ? ପିଲାମାନେ ଦେଖ ନା, କୌଣସି ନିର୍ଦ୍ଦିଷ୍ଟ ବିଷୟ ବା ପ୍ରସଙ୍ଗକୁ ଆଧାର କରି ବିଶାରଦ ବା ବକ୍ତବ୍ୟ, ବକ୍ତାଙ୍କ ବକ୍ତବ୍ୟକୁ ଅନୁସାରି ଭାଷଣ ବୋଲି କୁହାଯାଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟପିକ। ତାପରେ ଆମେ 20 ନମ୍ବର ପ୍ରଶ୍ନ ଦେଖିବା ଯେ ବକ୍ତୃତା ଓ ବିତର୍କ ମଧ୍ୟରେ ପାର୍ଥକ୍ୟ କ'ଣ? ବହୁତ ପାର୍ଥକ୍ୟ ଅଛି, ତ କ'ଣ ସବୁ ଦେଖିବା ଯେ ବକ୍ତୃତା ଓ ବିତର୍କ ସମ ପର୍ଯ୍ୟାୟ ବାଛି ହେଲେ ମଧ୍ୟ ବକ୍ତା ନିଜର ସ୍ୱାଧୀନ ଅଭିମତ, ଚିନ୍ତାଧାରା, ସପକ୍ଷ ବିପକ୍ଷକୁ ଗୁରୁତ୍ୱ ଦେଇ ଉପସ୍ଥାପନ କରିଥାଏ। ବିତର୍କରେ ସ୍ୱାଧୀନତା ମତାମତ ଦିଆଗଲେ ମଧ୍ୟ ବାଦାନୁବାଦ, ବିତର୍କ, ତଥ୍ୟ, ଯୁକ୍ତି, ଠିକ ଅଛି, ଔଚିତ୍ୟ ଆଦିକୁ ଆଧାର କରାଯାଏ। ତେଣୁ ଆମର ଯେଉଁ ବକ୍ତବ୍ୟରେ କ'ଣ ହେଇଥାଏ ନା, ବକ୍ତବ୍ୟରେ ଆମର ଚିନ୍ତାଧାରା ସପକ୍ଷ ସେଟା ବକ୍ତବ୍ୟ ଆଉ ବକ୍ତୃତାରେ ବି, କିନ୍ତୁ ବକ୍ତୃତାରେ ଆମର ଯେଉଁ ବିତର୍କରେ ମୁଖ୍ୟତଃ କ'ଣ ଥାଏ ବିତର୍କରେ ନା, ବିତର୍କରେ ଟିକେ ବିତର୍କ ରହିବ, ଟିକେ ତଥ୍ୟ ଯୁକ୍ତି ପ୍ରତିଯୋଗିତା ରହିବ। ମାନେ ଆମ ସାଥିରେ ଜଣେ ଆଉ ଜଣେ କେହି ଜଣେ ଥିବେ ଯାହାକି ସାଥିରେ ଆମେ ତର୍କ କରିବା, ଲଜିକ୍ କରିବା, ଠିକ୍ ଅଛି, ତ ତାହା ହିଁ ହେଉଛି ତା'ର ଡିଫରେନ୍ସ। ତ ବିତର୍କରେ ବକ୍ତା କେବଳ ସପକ୍ଷ କିମ୍ବା କେବଳ ବିପକ୍ଷକୁ ଆଧାର କରି ବକ୍ତବ୍ୟ ରଖାଯାଏ। ତାପରେ ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନ ଦେଖିବା ଯେ ସାହିତ୍ୟିକ ଭାଷଣର ବିଶେଷତ୍ୱ କ'ଣ? କ'ଣ ହବ ନା, ସାହିତ୍ୟିକ ଭାଷଣ ଭାଷା ସାହିତ୍ୟ ସମ୍ପର୍କିତ ହୋଇଥିବାରୁ ଏହି ବକ୍ତବ୍ୟରେ ପ୍ରତିପାଦ୍ୟ ବିଷୟ ସରସ କାବ୍ୟଶୈଳୀ ଆଧାରିତ ହୋଇଥାଏ। ସାହିତ୍ୟିକ ପଂକ୍ତି, ଉଦ୍ଧୃତି, ପ୍ରସଙ୍ଗ, ଚରିତ୍ରକୁ ଦୃଷ୍ଟାନ୍ତ ରୂପେ ଗ୍ରହଣ କରାଯାଇ କଳାତ୍ମକ ରୀତିରେ ବକ୍ତବ୍ୟ ଦିଆଯାଏ। ଇଏ ହେଉଛି କ'ଣ ନା, ସାହିତ୍ୟିକ ଭାଷଣର ବିଶେଷତ୍ୱ। ଆଉ ଥରେ ତାକୁ ଦେଖିଦେବ, ମନେ ରହିଯିବ। ତାପରେ 22 ନମ୍ବର ପ୍ରଶ୍ନ ଦେଖିବା ଯେ ବ୍ୟାଖ୍ୟାନ କାହାକୁ କୁହାଯାଏ? ପିଲାମାନେ କ'ଣ ହବ ସଠିକ ଉତ୍ତର ନା, ବକ୍ତା କୌଣସି ବିଷୟରେ ଟିଖିନିଖି ବିବରଣୀ ପ୍ରଦାନ କରିବା ପ୍ରସଙ୍ଗ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରିବାକୁ ବ୍ୟାଖ୍ୟାନ କୁହାଯାଏ। ସାଧାରଣତଃ ଆମେ ଦେଖିଥାଉ ଯେଉଁ ଆମେ ଯେଉଁ ନେତାମାନେ ତାଙ୍କର ଯାହା ବି ସେମାନେ ସବୁ ତାଙ୍କ ଡିଷ୍ଟ୍ରିବ୍ୟୁଟ୍ କରିଥିବେ, ତ ସେମାନେ ଏ ଟୁ ଜେଡ୍ ସେମାନେ ସବୁ ତଥ୍ୟକୁ ସେଠି ଉପସ୍ଥାପନ କରିବେ ଯେ ଆମ ସରକାର ଏହା କଲା, ଆମ ସରକାର ସେଇଆ କଲା, ଏତକ ଲୋକକୁ ଏମିତି ଦେଲା, ସେତକ ଲୋକକୁ ସେମିତି ଦେଲା, ତ ସେହିସବୁକୁ କୁହାଯାଏ କ'ଣ ନା, ବ୍ୟାଖ୍ୟାନ ବୋଲି କୁହାଯାଏ। ବ୍ୟାଖ୍ୟାନ ମୁଖ୍ୟତଃ ଆଲୋଚନା ଧର୍ମୀ ହୋଇଥାଏ। ତାପରେ 23 ନମ୍ବର ପ୍ରଶ୍ନ ଦେଖିବା ଯେ ଆନୁଷ୍ଠାନିକ ଭାଷଣ କ'ଣ? କ'ଣ ହବ ନା, କୌଣସି ଅନୁଷ୍ଠାନରେ ବିଭିନ୍ନ ପ୍ରୟୋଜିତ କାର୍ଯ୍ୟକ୍ରମ ପାଇଁ ପ୍ରଦାନ କରାଯାଉଥିବା ଭାଷଣ ଆନୁଷ୍ଠାନିକ ଭାଷଣ ଭାବରେ ପରିଚିତ। କ'ଣ ହବ? ଆନୁଷ୍ଠାନିକ ଭାଷଣ ଭାବେ ପରିଚିତ। ବିଶେଷତ୍ୱ ଶିକ୍ଷାନୁଷ୍ଠାନ, କର୍ମାନୁଷ୍ଠାନ, ସ୍ୱାଗତ, ବିଦାୟ, ତ ଏହିସବୁରେ ଏହି ଧରଣର ଭାଷଣ ଦିଆଯାଏ। ମାନେ ଏଇ ଯେଉଁ ଆନୁଷ୍ଠାନିକ ଭାଷଣରେ, ଯେଉଁଟାକି ଆମେ ସ୍କୁଲ, କଲେଜ, ବିଭିନ୍ନ ଆମର ଚାକିରି କ୍ଷେତ୍ରରେ, ଆମର ଯେଉଁ କମ୍ପାନୀ ହେଉ, ବିଭିନ୍ନ କାର୍ଯ୍ୟାଳୟ ହେଉ, ତ ସେହିସବୁରେ ଯେଉଁ ଆନୁଷ୍ଠାନିକ ଭାଷଣ ତାକୁ କୁହାଯାଏ। 24 ନମ୍ବର ଜାତୀୟ ଭାଷଣ କିପରି ହୋଇଥାଏ? ଆମର ଯେଉଁ ଜାତୀୟ ଭାଷଣଟା କେମିତି ଥାଏ ନା, ଦେଶ ତଥା ଜାତି ପାଇଁ ପାଳିତ ହେଉଥିବା ବିଶେଷ ଜାତୀୟ ଦିବସଗୁଡ଼ିକରେ ଜାତୀୟ ଭାଷଣ ହୋଇଥାଏ। ଯେମିତିକି ଆମେ ଜାଣିଛୁ ଆମର ସ୍ୱାଧୀନତା ଦିବସ ହେଉ, କି ସାଧାରଣତନ୍ତ୍ର ଦିବସ ହେଉ, କି ଆମର ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ମାନେ ଗାନ୍ଧୀ ଜୟନ୍ତୀ ହେଉ, ତ ଏହିସବୁ ଦିନ ଏହି ପ୍ରକାର ଭାଷଣ ଜାତିର ଅତୀତ ଐତିହ୍ୟ, ଗୌରବ, ସ୍ୱାଭିମାନ, ବିଶେଷତ୍ୱ ପ୍ରତିପାଦିତ ହେବା ସହ ସ୍ୱପ୍ନ, ସମ୍ଭାବନା ଓ ଭବିଷ୍ୟତ ଯୋଜନାର ରୂପାୟନ କରାଯାଇଥାଏ। ତ ଆମେ କହିଥାଉ ଯେତେବେଳେ ଭାଷଣ ଦେଇଥାଉ ଯେ ଆଗରୁ ଆମକୁ ଇଂରେଜମାନେ ଏହିପରି ଭାବେ ଶାସନ କରୁଥିଲେ, ଆମେ ତାପରେ ଆମର ଯେଉଁ ଅଛନ୍ତି ଆମ ଦେଶରେ ଯେତେକ ସବୁ ମହାପୁରୁଷ ଥିଲେ ସେମାନେ ଅନେକ ଅକ୍ଳାନ୍ତ ପରିଶ୍ରମ, ଅନେକ ତ୍ୟାଗ, ଅନେକ କେହି କେହି ମଧ୍ୟ ତାଙ୍କ ଜୀବନକୁ ମଧ୍ୟ ପାଣି ଛଡ଼େଇ ଜୀବନ ମଧ୍ୟ ଦେଇକି ସେମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ କିଭଳି ଭାବେ ଆମ ଦେଶକୁ ରଖିବା, ତାହା ହେଉଛି ଆମ କର୍ତ୍ତବ୍ୟ। ତେଣୁ ଏହି କ୍ଷେତ୍ରରେ କ'ଣ ହେଇଥାଏ ନା, ଅତୀତର ଘଟଣାକୁ ବର୍ଣ୍ଣନା ସହିତ ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ କିଭଳି ଭାବେ ସଂରକ୍ଷିତ ରହିପାରିବ, ତ ସେହି ଉପରେ ମଧ୍ୟ ଆଲୋଚନା କରାଯାଇଥାଏ। ତ ଏହି ଭାଷଣ ଜାତୀୟ ଭାବ ସମ୍ବଳିତ ହୋଇଥିବାରୁ ଏହାକୁ ଜାତୀୟ ଭାଷଣର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନ ଦେଖିବା, ଭାରତର ଜାତୀୟ ଉତ୍ସବ କହିଲେ କ'ଣ ବୁଝ? ମାନେ ଜାତୀୟ ଉତ୍ସବ କ'ଣ କ'ଣ ସବୁ? ଗୋଟେ ହେଉଛି 15 ଅଗଷ୍ଟ ଏବଂ ଆଉ ଗୋଟେ ହେଉଛି 26 ଜାନୁଆରୀ। ଏହି ଦୁଇଟିକୁ ଆମେ ସାଧାରଣତଃ ଆମେ ଭାରତର ଜାତୀୟ ଉତ୍ସବ ବୋଲି କୁହାଯାଉଛୁ, ଠିକ୍ ଅଛି। ତାପରେ ଦେଖିବା ଯେ ଶକ ସଭା ଭାଷଣର ବୈଶିଷ୍ଟ୍ୟ କ'ଣ? ଦେଖ, ଯେତେବେଳେ ଶକ ସଭା, ଆଚ୍ଛା ଶକ ସଭାର ଭାଷଣଟା କାହା କ୍ଷେତ୍ରରେ ହୋଇଥାଏ? ନିଶ୍ଚିତ ରୂପେ ସେହି ଲୋକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବେ, ନୁହେଁ କିରେ? ତ ଶକ ସଭା ଭାଷଣରେ
ସଦ୍ୟଗତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପାଳନ ପାଇଁ ନିରବ ପ୍ରାର୍ଥନା ସହିତ ମୃତ ବ୍ୟକ୍ତିଙ୍କ ସଗୁଣବାଳୀ ଏବଂ ବ୍ୟକ୍ତିତ୍ୱ ଆଦର୍ଶ ଆମର ଯେମିତି ତାଙ୍କର କର୍ମଧର୍ମ ତ ଯାହା ବି ତାଙ୍କ ସବୁ ମୋହନୀୟ ଗୁଣ ଅଛି ତ ସେଠି ଧୀର ସ୍ଥିର ଭାବେ ବକ୍ତା ଉପସ୍ଥାପନ କରିଥାଏ ତ ସେହି କ୍ଷେତ୍ରରେ ଆମେ କୌଣସି ଯୁକ୍ତି କରିପାରିବାନି କି ପୁରା ପୁରା ଦୃଢ଼ ସହିତ କହିପାରିବାନି ଯେହେତୁ ଜଣେ ଲୋକଙ୍କୁ ଆମେ ହରାଇଥିବା ତ ଆମ ମନରେ ସେ ଦୁଃଖଟା ଥିବ ତ ତାଙ୍କ ଜୀବନ ଭିତରେ ସେ କେମିତି କ'ଣ ଷ୍ଟ୍ରଗଲ୍ କରିଥିଲେ ସେ କେମିତି ଚରିତ୍ରରେ ଲୋକ ଥିଲେ ସେ କେମିତି ବ୍ୟକ୍ତିତ୍ୱରେ ଲୋକ ଥିଲେ ତାଙ୍କର ଆଦର୍ଶ କ'ଣ ଥିଲା ତାଙ୍କର କର୍ମଧାରା କ'ଣ ଥିଲା ସେ ଯେଉଁ କର୍ମରେ ଥିଲେ ସେହି କର୍ମକୁ ସେ କେମିତି ଭାବେ ପାଳନ କରିଛନ୍ତି ତ ସଠିକ୍ ଭାବରେ ଯଦି ତାଙ୍କର ଜଣେ ବକ୍ତା ଉପସ୍ଥାପନ କରୁଛନ୍ତି ତ ସେ ବକ୍ତା କିଏ ହୋଇପାରେ ନିଶ୍ଚିତ ରୂପେ ତାଙ୍କ ବିଷୟରେ ଏତେ କଥା ସେ କହୁଛନ୍ତି ମାନେ ତାଙ୍କର କ୍ଲୋଜ୍ ହୋଇଥିବେ ଜଣେ ତାଙ୍କ ବନ୍ଧୁ ହୋଇଥାନ୍ତୁ ବା ତାଙ୍କର ଯଦି ପରିବାର କେହି ସଦସ୍ୟ ହୋଇଥାନ୍ତୁ ତ ସେଠି ସିଏ ବକ୍ତା ଭାବେ କାର୍ଯ୍ୟ ନିର୍ବାହ କରିଥାନ୍ତି ତ ତାହା ହେଉଛି କ'ଣ ନା ଶୋକ ସଭା ଭାଷଣର ବୈଶିଷ୍ଟ୍ୟ ବର୍ତ୍ତମାନ 27 ନମ୍ବର ପ୍ରଶ୍ନ ଦେଖିବା ଉତ୍ତମ ଭାଷଣର ଉପଯୋଗିତା କିପରି ଉତ୍ତମ ଭାଷଣର ଉପଯୋଗିତା ବହୁବିଧ ଉତ୍ତମ ଭାଷଣ ଶ୍ରୋତାକୁ ଉତ୍ତମ ଚେତା ନିର୍ଭୀକ ସ୍ୱାଧୀନତା ଭଦ୍ର ଶୃଙ୍ଖଳିତ ଆଦର୍ଶନିଷ୍ଠ ଓ କର୍ମଠ କରାଇଥାଏ ଏ ହେଉଛି କ'ଣ ନା ଉତ୍ତମ ଭାଷଣର ଉପଯୋଗିତା କିପରି ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନ ଦେଖିବା ସୁଭାଷଣ କ'ଣ ଅକଥନୀୟ ଶବ୍ଦ ବା ଭାବାର୍ଥ ସଭ୍ୟ ସମାଜର ଶିଷ୍ଟ ସୁନ୍ଦର ଶାଳୀନ ମାର୍ଜିତ ରୁଚିକର ମଙ୍ଗଳକର ଓ ଭଦ୍ରଚିତ ଭାବରେ କହିବାର ଶୈଳୀକୁ ସୁଭାଷଣ ବୋଲି କୁହାଯାଏ ଠିକ୍ ଅଛି ତାପରେ ଆମର ଦେଖିବା ସୁଭାଷଣର ଇଂରାଜୀ ପ୍ରତିଶବ୍ଦଟି କ'ଣ ଏହାର ମୂଳ କେଉଁଠି ଠିକ୍ ଅଛି ତ ଓଡ଼ିଆ ସୁଭାଷଣର ଇଂରାଜୀ ପ୍ରତିଶବ୍ଦ ହେଉଛି କ'ଣ ନା ବୁଫେଜିମ୍ ଠିକ୍ ଅଛି କ'ଣ ହେବ ବୁଫେଜିମ୍ ତ ଏହା ମୂଳ ଶବ୍ଦ ବୁଫେମ୍ ଜିମ୍ରୁ ମାନେ ବୁ ଆଉ ମାନେ ସୁ ଠିକ୍ ଅଛି ଆଉ ହେଉଛି ଫେଜିମ୍ ମାନେ ହେଉଛି ଭାଷଣ ତେଣୁ କହିଲେ ସୁଭାଷଣ ଠିକ୍ ଅଛି ବୁଫେମିଜିମ୍ ବୋଲି କୁହାଯିବ ଠିକ୍ ଅଛି ବୁଫେଜିମ୍ ନୁହେଁ ବୁଫେମିଜିମ୍ ବୁଫେଜିମ୍ରୁ ମିଜିମ୍ ହେଇଛି ତାପରେ 30 ନମ୍ବର ପ୍ରଶ୍ନ ଦେଖିବା ଯେ ଅପଭାଷଣ କ'ଣ ଅପଭାଷଣ କ'ଣ ଆମେ ସୁଭାଷଣର ଅପୋଜିଟ୍ ଅପଭାଷଣ ଆମେ ଯଦି ଓଲଟା କଥା କହିବା ମାନେ ଯେମିତି ଅଶିଷ୍ଟ ଅସୁନ୍ଦର ଅଭଦ୍ର ଅଶାଳୀନ ଅରୁଚିକର ଅପ ଅର୍ଥ ଅର୍ଥବୋଧକ ଅମଙ୍ଗଳକାରକ ଏହିସବୁ ଯଦି ଶବ୍ଦକୁ ବ୍ୟବହାର କରିକି ଆମେ ଯଦି କୌଣସି ବକ୍ତବ୍ୟ ପ୍ରଦାନ କରୁଛୁ ତାହେଲେ ତାକୁ ଆମେ କହିଥାଉ ଅପଭାଷଣ ତାପରେ 31 ନମ୍ବର ପ୍ରଶ୍ନ ଦେଖିବା ଯେ ବଜ୍ରଭାଷିତ ବଚନ ବା ବକ୍ତବାଣୀ କ'ଣ କ'ଣ ହେବ ଦେଖ ନା କୌଣସି ଅଭିଭାଷଣକୁ ସିଧାସଳଖ କୁହା ନଯାଇ ବୁଲେଇ ବଙ୍କେଇ ବକ୍ର ଭାବରେ ଶିଷ୍ଟ ଭାବରେ ସମାର୍ଥବାଚକ କରି ଯେଉଁ ବଚନ ଶବ୍ଦ କରାଯାଏ ତାକୁ କୁହାଯାଏ ବକ୍ରଭାଷିତ ମାନେ ଆମେ ସେହି କଥାକୁ କହିବା କିନ୍ତୁ ତାକୁ ଡାଇରେକ୍ଟ ନ କହିକି ତାକୁ ଇନଡାଇରେକ୍ଟ ଭାବେ ବୁଲେଇ ବାଙ୍କେଇକି ତାକୁ କହିବା ତାପରେ 32 ନମ୍ବର ପ୍ରଶ୍ନ ଦେଖିବା ଯେ ମୃତ୍ୟୁ ସମ୍ବନ୍ଧୀୟ ବଜ୍ରବାଣୀର ଉଦାହରଣ ଦିଅ କ'ଣ ହେବ ନା ମରଣ ବା ମରିଯିବା ଶବ୍ଦକୁ ସାଧାରଣ ସିଧାସଳଖ କୁହା ନଯାଇ ତାକୁ ଗଙ୍ଗା ପ୍ରାପ୍ତି ବା ଆମର କହିଥାଉ କୈବଲ୍ୟ ପ୍ରାପ୍ତି ଦେହାନ୍ତ ସ୍ୱର୍ଗବାସ ଦେହରକ୍ଷା ସଂସାର ତ୍ୟାଗ ବୈକୁଣ୍ଠ ପ୍ରାପ୍ତି ମୁକ୍ତିଲାଭ ଇହଧ୍ୟାମ ତ୍ୟାଗ ବା ତାକୁ ଆମେ କହିଥାଉ ତୀରଭାବ ଏବଂ ଆହୁରି ଅନେକ ଦେଇଛି ଯେମିତିକି ଆମେ ଦେଇଛି ପଞ୍ଚତ୍ୱ ପ୍ରାପ୍ତି ମାନବ ଲୀଳା ସମ୍ବରଣ ଚାଲିଯିବା ଏହିସବୁକୁ ବକ୍ରବଚନରେ କହିଥାଉ ଆମେ ଡାଇରେକ୍ଟ କ'ଣ ନା ଆମେ କୁହେ ନା ସେ ଲୋକଟା ମରିଗଲା ସେ ଚାଲିଗଲେ ତାଙ୍କର କ'ଣ ହେଲା ତାଙ୍କର ଦେହାନ୍ତ ହେଲା ତାଙ୍କର ଗଙ୍ଗା ପ୍ରାପ୍ତି ହେଲା ଏହିସବୁ ଆମେ ଶବ୍ଦକୁ ୟୁଜ୍ କରିଥାଉ ଯେତେବେଳେ କୌଣସି ମୃତ୍ୟୁ କ୍ଷେତ୍ରରେ ତାପରେ 33 ନମ୍ବର ପ୍ରଶ୍ନ ଦେଖିବା ଯେ ଅପକଥନ ଗୁଡ଼ିକୁ କାହିଁକି ଓ କେତେବେଳେ ବ୍ୟବହାର କରାଯାଏ କେତେବେଳେ କରାଯାଏ ନା ବିଶେଷତଃ ସମାଜର ଶୁଭ ମଙ୍ଗଳ ଚିନ୍ତନ ପାଇଁ ସ୍ୱଭାଷଣ ବ୍ୟବହାର ହେଉଥିବା ବେଳେ ନିନ୍ଦା ଆୟ ଆମର ଅୟୁଆ ଗାଳି ଅଭିଶାପ ମଙ୍ଗଳ ଚିନ୍ତା ପାଇଁ ଅଭିଷଣ ଏସବୁ ହୋଇଥାଏ ତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶତ୍ରୁତା ପରସ୍ପରିକ ବିରୋଧୀ ତ ଏଇ କଥା ହୋଇଥାଏ ଯେମିତି ଆମେ ଦେଖିଥାଉ ଯେତେବେଳେ ଆମେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଗୋଟେ ଦୁଇ ଗୋଷ୍ଠୀ ଉଭୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଭାରେ ଉପସ୍ଥିତ ଥିବେ ଦୁଇଜଣ ପରସ୍ପର ବିରୋଧୀ ଥିବେ ତ ସେମାନେ କ'ଣ କରିବେ ନା ସେମାନେ ଡାଇରେକ୍ଟ ରୂପେ ନ କହିକି ସେମାନେ ବୁଲେଇ ବାଙ୍କେଇକି ତାଙ୍କ ବିରୋଧକୁ ସେମାନେ କାଉଣ୍ଟର ଆଟାକ୍ କରିବେ ତ ସେହିସବୁ ଯେଉଁ ତାହେଲେ ସେଇ ଯେଉଁ ସେମାନେ ଯଦିଓ ସେଠି ଏତେ ବି ସେମାନେ କିଛି ଅସଭ୍ୟ ଭାଷାର ପ୍ରୟୋଗ କରନ୍ତି ନାହିଁ କିନ୍ତୁ ଟିକେ ଦିଅନ୍ତି ଟିକେ କଡ଼ା କରନ୍ତି ତେଣୁ ତାହାକୁ କୁହାଯାଏ ଅପକଥନ ଗୁଡ଼ିକୁ ତେଣୁ ସେତେବେଳେ ହିଁ ପ୍ରୟୋଗ କରାଯାଏ କୌଣସି ଗୋଟେ କ୍ଷେତ୍ରରେ ତାଙ୍କର ଦୁର୍ବଳତା ଦେଖିପାରିଲେ
ଠିକ ଅଛି, ତ ସେମାନେ ଏଇସବୁ କାମ କରୁଛନ୍ତି, ଏଇସବୁ କାମ କରୁଛନ୍ତି, ତାଙ୍କ ଦୁର୍ବଳତା ଦେଖିପାରିଲେ, ତ ସେଇସବୁକୁ ପଏଣ୍ଟ କରି ସେମାନେ କହିଥାନ୍ତି। ବର୍ତ୍ତମାନ ଆମେ 34 ନମ୍ବର ପ୍ରଶ୍ନ ଦେଖିବା, ନକାରାତ୍ମକ ଭାବନା ସମ୍ବନ୍ଧୀ ଅପଭାଷଣ ଉଦାହରଣ ଦିଅ। କ'ଣ ହେବ ସଠିକ ଉତ୍ତର? ନା ନକାରାତ୍ମକ ଭାବନା ସମ୍ବନ୍ଧ ଅପଭାଷଣ ହେଲା ଅଲକ୍ଷ୍ମୀ ଉଚ୍ଚ କପାଳି, ଠିକ ଅଛି, ଅସ୍ତମୂଳି ଲକ୍ଷ୍ମୀ ଛାଡ଼ି ଅମଙ୍ଗଳି ବାରଦୁଆରୀ ଅଥର୍ମୁହି, ଏଇସବୁ ହେଉଛି କ'ଣ ରେ ନା ଏଇସବୁକୁ କୁହାଯାଏ ଅପଭାଷଣ ନୁହେଁ କିରେ। ଏହା ପୁଲିଙ୍ଗ ବାଚକ ହୋଇ ମଧ୍ୟ ପୁରୁଷମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ। ଯେମିତି କ'ଣ ହେଇପାରିବ ନା ଲକ୍ଷ୍ମୀ ଛଡ଼ା ହେଇପାରିବ, ଠିକ ଅଛି। ତ ଏମିତି ସବୁ ବିଭିନ୍ନ ପ୍ରକାର ଆହୁରି କେତେ କ'ଣ ଅଛି ତୁମମାନେ ଜାଣିଥିବ, ଗାଁ ଗହଳିରେ ଆହୁରି ବେଶୀ ପ୍ରୟୋଗ କରାଯାଏ, ଆମ ଗାଁରେ ତ ବହୁତ କରାଯାଏ, ଠିକ ଅଛି ଛାଡ଼। 35 ନମ୍ବର ପ୍ରଶ୍ନ ଦେଖିବା ଯେ ପ୍ରବଚନ ମୁଖ୍ୟତଃ କେଉଁ ଭାବନା ଉପରେ ପର୍ଯ୍ୟବସିତ? ପ୍ରବଚନ ମୁଖ୍ୟତଃ ଧର୍ମ ଓ ଭକ୍ତି ଉପରେ ପର୍ଯ୍ୟବସିତ। 36 ନମ୍ବର ଯେ ଭଲ ଭାଷଣ କେଉଁ 3ଟି ବିଷୟ ଉପରେ ଗୁରୁତ୍ୱ ଦିଏ? କ'ଣ ହେଉଛି ନା ପ୍ରଥମ ହେଉଛି ବିଷୟର ଉଦ୍ଦେଶ୍ୟ। ବର୍ତ୍ତମାନ ଆମେ ଯେଉଁ ଟପିକ୍ ଉପରେ ଭାଷଣ ଦେବା ପାଇଁ ଯାଉଛେ ତା'ର ଉଦ୍ଦେଶ୍ୟଟା କ'ଣ? ପରିବେଷଣ ରୀତି ଉପରେ ଗୁରୁତ୍ୱ ଦେବା, ଠିକ ଅଛି, ପରିବେଷଣ ରୀତି, ଆଚ୍ଛା, ଉଦ୍ଦେଶ୍ୟ ବିଷୟ ଉଦ୍ଦେଶ୍ୟ ପରିବେଷଣ ରୀତି। ପରିବେଷଣ ରୀତି କ'ଣ ଗୋଟେ ନା ପରିବେଷଣ ରୀତି ହେଉଛି ଏକ କଳାତ୍ମକ କୌଶଳ ଯାହା ଶ୍ରୋତାମାନଙ୍କୁ ଭାଷଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥାଏ। ତାପରେ ଆମେ ବର୍ତ୍ତମାନ ଦେଖିବା ସଫଳ ବକ୍ତୃତା ପ୍ରସ୍ତୁତିର ଦିଗ। ପ୍ରଥମ ହେଉଛି କ'ଣ ନା ଭାଷଣ ଦକ୍ଷତା ଅର୍ଜନର ପଦ୍ଧତି, ବକ୍ତବ୍ୟ ପରିସରଣ ପଦ୍ଧତି, ଭାଷଣର ପୂର୍ବ ପ୍ରସ୍ତୁତି, କହିବା ନିମନ୍ତେ ପ୍ରସ୍ତୁତି। ତ ଏସବୁ ହେଉଛି କ'ଣ ସଫଳ ବକ୍ତୃତା ପ୍ରସ୍ତୁତିର ଦିଗ ଗୁଡ଼ିକ। ତାପରେ ବର୍ତ୍ତମାନ 40 ନମ୍ବର ପ୍ରଶ୍ନ ଦେଖିବା ଯେ TIS ସୂତ୍ର କ'ଣ? ନା ଉତ୍ତମ ଭାଷଣ କହିବା ନିମନ୍ତେ ସଫଳ ଲକ୍ଷ୍ୟାତ୍ମକ ଦିଗ ହେଲା TIS ସୂତ୍ର। TIS ହେଉଛି କ'ଣ ନା ଟପିକ୍, ଆଉ ଗୋଟେ ହେଉଛି ଇଣ୍ଟେନସନ୍, ସର୍ତ୍ତ ଅର୍ଥାତ୍ ବିଷୟବସ୍ତୁ, ଉଦ୍ଦେଶ୍ୟ ପରିସରଣ ପରିବେଷଣ। ତ ଏଇସବୁ ହେଉଛି ପ୍ରଥମେ ଆମେ ଟପିକ୍କୁ ଦେଖିବା, ତାପରେ ଆମର ଇଣ୍ଟେନସନ୍ ମାନେ ଆମ ଉଦ୍ଦେଶ୍ୟକୁ ଦେଖିବା, ସର୍ତ୍ତ ଅର୍ଥାତ୍ ବିଷୟବସ୍ତୁକୁ ଦେଖିବା, ତାପରେ ଉଦ୍ଦେଶ୍ୟ, ତାପରେ ପରିବେଷଣ ରୀତି। ତାପରେ ଦେଖିବା ଆମେ ଘୋଷଣା କଳା କ'ଣ ନା ସାମୂହିକ ଜନସାଧାରଣଙ୍କୁ କୌଣସି ବିଷୟରେ ବିଶେଷ ସୂଚନା ଦେବା ପାଇଁ ଘୋଷକ ବା ଘୋଷିକାଙ୍କ ଦ୍ୱାରା ଦିଆଯାଉଥିବା ବକ୍ତବ୍ୟକୁ କୁହାଯାଏ କ'ଣ ଘୋଷଣା କଳା। ଯେମିତିକି ଆମର କୁହାଯାଏ ଯେ ଆମେ ବର୍ତ୍ତମାନ ଯେମିତିକା ଆମର କହିପାରିବା ଯେ ଯେଉଁ ଯାତ୍ରା ପାର୍ଟି ଆସୁଛନ୍ତି, ତ ସେ ଯାତ୍ରା ପାର୍ଟି ଆନାଉନ୍ସ ସେଟା ଛାଡ଼, ତାକୁ ଏତେ ଧରି ହେବନି। ଆମର ଯେଉଁ ବର୍ତ୍ତମାନ କୌଣସି ଗୋଟେ ମିଟିଂ ହେବ ତ ତା ପାଇଁ ଯେଉଁ ପ୍ରଚାର କରାଯାଏ, ଯେମିତିକି ବିଦ୍ୟୁତ୍ ପ୍ରଭାବ ଆମର ଯେଉଁ ଲାଇନ୍ କଟେଇବା ପାଇଁ ସେମାନେ ଆସନ୍ତି ନା, ଯେ ଏତଦ୍ୱାରା ସମସ୍ତ ଆମର ଏହି ଅଞ୍ଚଳର ବିଦ୍ୟୁତ୍ ଉପଗ୍ରହ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଯେ ସେମାନଙ୍କର ବକେୟା ପୈଠ କରନ୍ତୁ। ତ ଏମିତି ସବୁ ଯେଉଁ କୁହନ୍ତି, ସବୁ ଯେଉଁ କୌଣସି ପ୍ରଚାର କରନ୍ତି, କୌଣସି ଗୋଟେ ସୂଚନା ଦିଅନ୍ତି, ତ ସେସବୁକୁ କୁହାଯାଏ ଘୋଷଣା କଳା। ତାପରେ ବର୍ତ୍ତମାନ 42 ନମ୍ବର ଦେଖିବା ଯେ ଘୋଷଣା କଳାର ଆନୁଷାଙ୍ଗିକ ବିଭାଗ ଗୁଡ଼ିକ କ'ଣ କ'ଣ? ନା ଉତ୍ତମ କଥା ଯଦି ସିଏ ଦେଖ କେମିତି କହିଲେ ନା ଏତଦ୍ୱାରା ସମସ୍ତ ଏହି ଅଞ୍ଚଳର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ତ ଏହି ତାରିଖରୁ ଏହି ତାରିଖ ମଧ୍ୟରେ ସେମାନଙ୍କର ବକେୟା ପୈଠ କରିବାକୁ ଅନୁରୋଧ, ନଚେତ୍ ବିଦ୍ୟୁତ୍ ବିଭାଗ ପକ୍ଷରୁ ତାଙ୍କର ତାର କଟାଯିବ ବା ତାଙ୍କର ଲାଇନ୍ କଟାଯିବ। ମୁଁ ଯଦି ତାକୁ ଯଦି କହିବି ଏଇ ଯେଉଁମାନଙ୍କର ଯଦି ତାର ଯେଉଁମାନଙ୍କର ଯଦି ବାକି ବୁକର୍ ଅଛି ତାହେଲେ ଶୀଘ୍ର ଆସିକି ପେମେଣ୍ଟ କର, ନହେଲେ ଦେଖିବ ତୁମକୁ କାଲି ଆସିଲେ ମୁଁ ତାର କାଟିଦେବି, ତାହେଲେ ସେଟା ଗୋଟେ କ'ଣ ଠିକ୍ ହେବ? କ'ଣ ହେବ ନା ଉତ୍ତମ କଥା କଥ ତାମାନେ ଯେମିତି ତୁ ଭଲକି କହିପାରୁଥିବେ, ଶାରୀରିକ ଭାଷା ଠିକ୍ ଅଛି, ବାଧାଚରଣ ବିଶିଷ୍ଟ ଉତ୍ତମ କଣ୍ଠସ୍ୱର, ଯେମିତି ତାଙ୍କର ଭଲ କଣ୍ଠସ୍ୱର ହେଇଥିବା ଦରକାର, ଉପଯୁକ୍ତ ବେଶପୋଷାକ ମାନେ ଯେଉଁଠି ସେମାନେ ଯେଉଁ ମାଇକ୍ରେ ଡାଇରେକ୍ଟ ଲାଇଭ୍ ଯଦି ଆନାଉନ୍ସ କରୁଥିବେ, ଏବଂ ଉପସ୍ଥାପନର ଶୈଳୀ। ତ ଏସବୁ ହେଉଛି କ'ଣ ଆମର ଘୋଷଣା କଳାର ଆନୁଷାଙ୍ଗିକ ବିଭାଗ। ତ ଆଜି ପିଲାମାନେ ବହୁତ ଲେଟ୍ ହେଇଗଲେଣି, ତେଣୁ ଆଜିର କ୍ଲାସ୍ଟିକୁ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଆଶା କରୁଛି। ତ ଏହିଭଳି ଆଗକୁ ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।